କାହାକୁ ବି ହୋଇପାରେ ପ୍ରୋଷ୍ଟେଟ୍ କ୍ୟାନ୍ସର। ପୁରୁଷଙ୍କ କ୍ଷେତ୍ରରେ କାହିଁକି ବଢୁଛି ପ୍ରୋଷ୍ଟେଟ୍ କ୍ୟାନ୍ସର? ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ପ୍ରାରମ୍ଭରୁ ଚିହ୍ନିବେ କେମିତି? ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲେ କେଉଁ ଲକ୍ଷଣ ଦେଖାଯାଏ? କେଉଁ ଖାଦ୍ୟ ଅଭ୍ୟାସ କ୍ୟାନ୍ସର ସୃଷ୍ଟି କରେ? କେତେବେଳେ ରୋଗୀକୁ ଦିଆଯାଏ କେମୋଥେରାପି? ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଭଲ କରାଯାଇପାରେ କି? ବିଳମ୍ବରେ ଚିକିତ୍ସା ମୃତ୍ୟୁର କାରଣ ସାଜେ କି? ଏଥର ପ୍ରେସ୍କ୍ରିପ୍ସନରେ ପ୍ରୋଷ୍ଟେଟ୍ କ୍ୟାନ୍ସର କେମିତି ଜାଣିବେ? ପରାମର୍ଶ ଦେବେ ରେଡିଏସନ୍ ଅଙ୍କୋଲୋଜିଷ୍ଟ ଆସୋସିଏଟ୍ ପ୍ରଫେସର ଡାକ୍ତର ସନ୍ଦୀପ କୁମାର ପାରିକ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।